ଚାରିଜଣ ପୁରୀ ବୁଲିବା ପାଇଁ ତ ସମସ୍ତେ ଗାଧେଇଲେ ସିଏ ସମସ୍ତଙ୍କର ଡ୍ରେସ୍ ଏକା ଧରିକି ଅପେକ୍ଷା କରିଥିଲା ତ ସେମାନେ ଗାଧେଇକି ଆସିଲା ପରେ ଇଏ ତାପରେ ଶୌଚାଳୟ ପାଖକୁ ଗଲା କିନ୍ତୁ ସେ ଶୌଚାଳୟ ଗଲା କି ସମୁଦ୍ର ଗଲା କେହି ଦେଖି ନାହାନ୍ତି କହିପାରୁନାହାନ୍ତି ସେଇଦିନ ସକାଳେ ସେ ମୋତେ ଫୋନ୍ କରିଦେଲା ଗଲା ଦିଦି ମୁଁ ପୁରୀ ଯାଉଛି ଭିଡ଼ିଓ କଲ୍ କରିଦେଲା ଆଉ ଗଲା ତମେ କୁ ଆଣିଦେବି ମୋତେ ବାବା 5 ଟଙ୍କା ଦେଇଛନ୍ତି ତମେ କୁ ଆଣିଦେବି ହେଲା ମୁଁ କିଛି ଆଣିବୁନି ସେ ଯଦି ଟିକେ ବି ଚାଲା କଥା ଆମେ ତ ଟେନସନ୍ ନିଅନ୍ତୁନି ତାର ଟିକେ ପିଲାମାନେ ଟିକେ ପ୍ରୋବ୍ଲେମ୍ ଅଛି ଟିକେ ଫିଟ୍ ତାକୁ ମାରେ ଘରର ଗୋଟେ ବୋଲିକି ସାନ ପୁଅ ଆମର ଆପଣ ସେଦିନ ତାପରେ ପୋଲିସ ମୁଁ 4 ତାରିଖ ଦିନ କମ୍ପ୍ଲେନ୍ ଦେଇଥିଲି ମୁଁ ତ ଦେଇନଥିଲି ମୋ ପରିବାର ଲୋକ ଦେଇଥିଲେ କୋଉଠି ଦେଇଥିଲେ ତ ତାପରେ ମୁଁ ତାଙ୍କୁ କହିଥିଲି ନମ୍ବର ଆଣିବା ପାଇଁ ତ ଯୋଉ ନମ୍ବର ମୋତେ ଦେଲେ ମୁଁ ଯେତେ ଥର କଣ୍ଟାକ୍ଟ କଲି ସେ କହିଲେ ଆମେ ବୁଝିକି କହିବୁ କହିବୁ ମାନେ କିଛି ବି ତାଙ୍କର ଆକ୍ସନ୍ ବି ନାହିଁ ତାଙ୍କର ଭାଇ ସବୁ ଫୋନ ପଇସା ସବୁ ଦେଇକି ସେ ଶୌଚାଳୟ ପଡ଼ିଥିଲା ବହୁତ ଖୋଜାଖୋଜି କଲେ ସେଠି 3 ଦିନ କଣ ରହିକି ବି ସମସ୍ତେ ଖୋଜିଲେ ହେଲେ କିଛି ତାର ଖବର ମିଳୁନି ସେମାନେ କହୁଛନ୍ତି ସେ ଆମକୁ ଏଠି ପଇସା ମୋବାଇଲ ସବୁ ଦେଇକି ଗଲା କିନ୍ତୁ ଆମେ ଦେଖିନୁ ଯେ ଶୌଚାଳୟ ଗଲା କି ସମୁଦ୍ର ଗଲା ନା ମୁଁ ସାର୍ଙ୍କୁ ଭେଟ କରିବାକୁ ଚାହୁଁଛି ଏଇଠି କିଛି ସରକାର କେହି ବୁଝିବେନି ଗରିବ ଲୋକଙ୍କର ଦୁଃଖ କେହି ବୁଝୁନାହାନ୍ତି ଏଠି କାଲି ଏଇ ଗୋଟେ ଗୋଟେ କାଗଜ ଚିଠା ଦେଖେଇ ଦେଲେ ତୁମେ ଯାଅ କିନ୍ତୁ ଆକ୍ସନ କେତେ ଜଣ କରୁଛ ଗୋଟେ ପିଲା 4 ଦିନ ହେଲା କୁଆଡେ ଗଲାଣି ଆଜି ଯଦି ମୋ ଭାଇର କଣ ହୁଏ ତାହେଲେ ସରକାରଙ୍କର ଅବହେଳା ପାଇଁ ସବୁ